ସିଧାସଳଖ କେନ୍ଦ୍ରୀୟ ବିଦ୍ୟାଳୟରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଠି ବର୍ତ୍ତମାନ ଆଜି କେନ୍ଦ୍ର ବିଦ୍ୟାଳୟର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଇ କ୍ୟାମ୍ପସରେ ପହଞ୍ଚିବା ପରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି, ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏକ ବୃକ୍ଷରୋପଣ କରିସାରିବା ପରେ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିବା ପାଇଁ ବର୍ତ୍ତମାନ ସମୟରେ ଯାଉଛନ୍ତି। ଏବଂ ସିଧାସଳଖ ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇନାଗୁରେସନ ସେରିମୋନି ଅଫ୍ କେନ୍ଦ୍ର ବିଦ୍ୟାଳୟ, ଅର୍ଥାତ୍ କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଶୁଭାରମ୍ଭ ଉତ୍ସବ ରହିଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଏବଂ ସ୍ଥାନୀୟ ଯିଏ ସୁନ୍ଦରଗଡ଼ର ସାଂସଦ ରହିଛନ୍ତି ଜୁଏଲ ରାମ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଏବଂ କେନ୍ଦ୍ର ବିଦ୍ୟାଳୟ ପକ୍ଷରୁ ବର୍ତ୍ତମାନ ସମୟରେ ଶିକ୍ଷାମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି, ଏବଂ ବରିଷ୍ଠ ଅଧିକାରୀ ଅଧ୍ୟାପକ ଅଧ୍ୟାପିକା ତାଙ୍କ ସହିତ ସ୍ଥାନୀୟ ନେତୃତ୍ୱ ଏବଂ ସ୍ଥାନୀୟ ସାଂସଦ ଜୁଏଲ ରାମ ଏବଂ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସମୟରେ କେନ୍ଦ୍ର ବିଦ୍ୟାଳୟ ପରିସରରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଆଜି କେନ୍ଦ୍ର ବିଦ୍ୟାଳୟର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଯେ କେନ୍ଦ୍ର ବିଦ୍ୟାଳୟରେ ବର୍ତ୍ତମାନ ସମୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠ ପଢାଯିବ, ସ୍ଥାନୀୟ ଅଞ୍ଚଳର ପିଲାମାନେ ମଧ୍ୟ ଏଠି ପଢ଼ିବା ପାଇଁ ସୁଯୋଗ ପାଇବେ। ଏବଂ NIT କ୍ୟାମ୍ପସରେ ଏ କେନ୍ଦ୍ର ବିଦ୍ୟାଳୟ କିଭଳି ଭାବରେ ସୁଚାରୁ ରୂପେ ପାଠ ପଢାଯିବ ଏବଂ କିଭଳି ଭାବରେ ଏହାର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍କାଉଟ୍ ପିଲାଙ୍କ ତରଫରୁ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ସମୟରେ ସ୍ୱାଗତ କରାଯାଉଛି। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିବା ପାଇଁ ବର୍ତ୍ତମାନ ସମୟରେ NIT କ୍ୟାମ୍ପସ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି। ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଏବଂ କେନ୍ଦ୍ର ବିଦ୍ୟାଳୟ NIT ରାଉରକେଲା ଆଜି ଶୁଭାରମ୍ଭ କରାଯିବ, ଯେଉଁଥିରେ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢିବା ପାଇଁ ପିଲାମାନେ ସୁଯୋଗ ପାଇବେ। ଚଳିତ ବର୍ଷକୁ ଏହାର ଆରମ୍ଭ ହେବ, ଅର୍ଥାତ୍ 2023-24 ମସିହାରୁ ଏ କେନ୍ଦ୍ର ବିଦ୍ୟାଳୟର ପାଠପଢା ସେସନ ଆରମ୍ଭ କରାଯିବ। ଏବଂ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାଂସଦ ଜୁଏଲ ରାମ ମଧ୍ୟ ଉପସ୍ଥିତ ଅଛନ୍ତି, ଏବଂ ତାଙ୍କ ସହିତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ NIT ରାଉରକେଲାର ବରିଷ୍ଠ ଅଧିକାରୀ ଏବଂ ତାଙ୍କ ସହିତ ଅଧ୍ୟାପକ ଅଧ୍ୟାପିକା ଏବଂ ସ୍ଥାନୀୟ BJP ନେତୃବୃନ୍ଦ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଆଜି ଗୋଟିଏ ଦିନର ଗସ୍ତ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ଗସ୍ତ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇକି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ NIT କ୍ୟାମ୍ପସ ରାଉରକେଲା ପରିସରରେ ପାଖାପାଖି 6 ବଡ଼ ବଡ଼ ମେଗା ପ୍ରୋଜେକ୍ଟର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି କିଛି ସମୟ ପୂର୍ବରୁ ପୂଜା ମଣ୍ଡପରେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।